ସାହେବ ନମସ୍କାର। ଆଜି ମୁଁ ଆପଣଙ୍କୁ ଭେଜ୍ ସେୱେଇ କେମିତି ତିଆରି ହୁଏ, ମୁଁ ତା ବିଷୟରେ କହିବାକୁ ଚାହୁଁଛି। ଫୁଡ଼୍ରେ ସବସ୍କ୍ରାଇବ୍ କରନ୍ତୁ ଆଗରୁ ଯଦି ଆପଣ ଯୋଡ଼ି ନାହାନ୍ତି। ମୁଁ ଆଜି ସେୱେଇ ବିଷୟରେ କହିବାକୁ ଯେଉଁ ଯାଉଛି, ସେଥିରେ ମୁଁ 2 ପ୍ୟାକେଟ୍ ସେୱେଇ ନେଇଛି। ପାଣିକୁ ଆମେ ଗରମ କରିଛୁ। ପାଣି ଗରମ ହେଲା ପରେ ଏଇଥିରେ ଆମେ ସେୱେଇ ଦେବା। ସେୱେଇ ଦେବା ପୂର୍ବରୁ 2 ଚାମଚ ଏଥିରେ ଆମେ ତେଲ ଦେବା। ଏ ତେଲ ଦେବାର କାରଣ ହେଉଛି, ଏଇଥିରେ ଯଦି ଆମେ ତେଲ ଦେଉ, ସେୱେଇ ଗୁଡ଼ିକ ଫୁଲକା ଫୁଲକା ଏବଂ ଭଲ ଭାବରେ ସେଇଟା ହେଇଥାଏ, ଯେଉଁଟାକି ଏକ ଅନ୍ୟ ସହିତ ଜଏଣ୍ଟ ନ ହେଇକି ସେ ଖୋଲା ଖୋଲା ରହିଥାଏ। ଏଇ ଆମେ ସେୱେଇ ପକେଇଲୁ। ଏବେ ଆପଣ ଯେତିକି ମାତ୍ରାରେ ଦରକାର, ସେତିକି ପ୍ୟାକେଟ୍ ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ 2 ପ୍ୟାକେଟ୍ ନେଇଛି। ସେୱେଇଟା ଏମିତି ଜିନିଷ, ଅଳ୍ପ ସବଜିରେ ଆପଣ ତିଆରି କରିକି ୟାକୁ ଖାଇପାରିବେ। ଏଥିରେ କୌଣସି ମସଲା ନାହିଁ। ଏଇ ହେଲା, ଆମର ସେୱେଇ ସଫ୍ଟ ହେଇଗଲାଣି। ୟାକୁ ଆମେ ଭଲ ଭାବରେ ସଫ୍ଟ କରିଦେଲୁ। ସଫ୍ଟ କଲା ପରେ ୟାକୁ ଆମେ ଗରମ ପାଣିରୁ କାଢ଼ିଦେବା ଆଉ ଏଥିରେ ଆମେ ଥଣ୍ଡା ପାଣି ଦେଇକି ୟାକୁ ଥଣ୍ଡା କରିବା, କାହିଁକିନା ୟା ବଏଲ୍ ହେଇକି ୟା ସଫ୍ଟ ହେଇଯାଇଛି। ଏଥିରେ ଆମେ ଥଣ୍ଡା ପାଣି ଦେବା ଆଉ ଗରମ ପାଣିରୁ ୟାକୁ ଆମେ କାଢ଼ିଦେଲୁ। ଏଥିରେ ଆମେ କ୍ୟାପ୍ସିକମ୍ ଆଉ ଗାଜର ଆଉ ପିଆଜ ଆଉ ଦି କଢ଼େଇରେ ଆମେ 2 ଚାମଚ ତେଲ ପକାଇବା ଆଉ ଲଙ୍କା, ଆପଣଙ୍କୁ ଯେତିକି ମାତ୍ରାରେ ଲଙ୍କା ଦରକାର ଆପଣ ଏଥିରେ ଦେଇପାରିବେ। ଆଉ ୟାଥିରେ ଆମେ ଯାହା କଟା ହେଇଥିବା ସବଜି ଗୁଡ଼ିକୁ ଦେଇକି ଏଥିରେ ଆମେ ତାକୁ ଭଲ ଭାବରେ ଫ୍ରାଏ କଲା ପରେ ଏଥିରେ ଆମେ ସେୱେଇ ଗୁଡ଼ିକୁ ମିଶାଇବା। ସେୱେଇ ଗୁଡ଼ିକୁ ଦେଲା ବେଳେ ଧ୍ୟାନ ଦେବେ କି ସବଜି ଗୁଡ଼ିକ ଭଲ ଭାବରେ ସିଝିଥିବା କଥା। ଆଉ ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଲୁଣ ପକାଇବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଇଥିରେ ଆପଣଙ୍କ ପସନ୍ଦ ଅନୁସାରେ ପରିବା ନେଇପାରିବେ, ବନ୍ଧାକୋବି, ଫୁଲକୋବି। ଏଇ ହେଇଗଲା ଆମର ରେଡ଼ି। ଆପଣ ୟାକୁ ଗରମ ଗରମ ସର୍ଭ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବେଶୀରୁ ବେଶୀ କରିବେ। ଧନ୍ୟବାଦ।